ମାତ୍ର 4 ଦିନ ହେଇଛି। ଗଲା କଥା ଗଲା, କଥାଟା ଯେ ଚଢ଼େଇ ଉଡ଼ିଗଲା ଆଉ କ'ଣ ଡେଣା ଛାଡ଼ି ଦେଇ ଗଲା ଯେ ଆମେ ଡେଣାକୁ ଧରି କାନ୍ଦୁଥିବା? ଆଁ? ନୂଆ ଡେଣା କହଳିବ, ନୂଆ ଭାଉଜ ଆସିବେ। ଆମେ ବି ନିଜେ ବାହାଘରୁ ଭାଇ ଆମକୁ ଇନଭାଇଟ୍ କରିବେ ନା? ନିଶ୍ଚୟ, ନିଶ୍ଚୟ ଇନଭାଇଟ୍ କରିବୁ। କରିବେ ନା? ତ ଭାଇ ଆମକୁ ବାହାଘର ଇନଭାଇଟ୍ କରିବେ। ମୁଁ ଚାହିଁବି ଆଉ ଭଗବାନଙ୍କୁ ଡାକିବି, ଆମ ଭାଇ ପାଇଁ ଗୋଟେ ଭଲ ଝିଅ ମିଳିଯାଆନ୍ତୁ। ରୂପ ଦରକାର ନାହିଁ, କିଛି ଦରକାର ନାହିଁ, ଗୁଣଟି ଭଲ ହେଇଥିବା ଦରକାର। କଥାରେ ଅଛି, ଗୁଣ ଥିଲେ ବାହାନ୍ତି ନା କ'ଣ, ରୂପ ଥିଲେ କାନ୍ଦି। ତ ଗୁଣ ଥିଲେ ସମସ୍ତେ ପଚାରିବେ, ନାଇଁ ଭଲ ବୋଉଟି, ଭଲ ସଂସ୍କାର, ଭଲ ଇଏ। ତ ରୂପ ଥିଲେ କ'ଣ ଅଛି? ରୂପ ଆଜି ଅଛି, କାଲି ନାହିଁ। ଆମର ଭାଇ ରୂପ କ'ଣ ସବୁଦିନ ରହିବ? ନା, ରୂପ ସବୁଦିନ ରହିଛି ନା ରହିବ? ରହିବ। ଆଜି ରୂପ ଅଛି, କାଲି ଆମେ ଚମ ଧୁକୁଡ଼ି ଯିବ, ବୁଢ଼ା ହେଇଯିବା, ଚୁଟି ପାଚିଯିବ। ତ ରୂପ ଯୌବନଠି କ'ଣ ଅଛି? ସମ୍ପର୍କ ଯଦି ଥିବ ଭଲ, ମାନେ ଗୋଟେ ଝିଅ ଭଲ ହେଇଥିବ, ମନ ନେଇ ଚଳି ପାରୁଥିବ, ସ୍ୱାମୀର ଭଲ ମନ୍ଦ କଥା ବୁଝିପାରୁଥିବ, ତାଠୁ ବଡ଼ କଥା ଆଉ କ'ଣ ହେଇପାରିବ କହୁନାହାନ୍ତି? ତ ଭାଇଙ୍କ ସୋସିଆଲ ମିଡ଼ିଆ ଯେଉଁମାନେ ଦେଖୁଛନ୍ତି, ତ ଭାଇଙ୍କୁ ଟିକେ ଫୁଲ୍ ଦମରେ ସପୋର୍ଟ କରନ୍ତୁ। ସେ ଯେମିତି ଆପଣଙ୍କ କମେଣ୍ଟ ପଢ଼ିକି ସାହସ ବାନ୍ଧିବେ, ନାଇଁ ନା ଭାଇ ବହୁତ ନିରୀହ ଲୋକ ଆକ୍ଚୁଆଲି, ମାନେ କିଛି କହୁନାହାନ୍ତି। ମାନେ ଆଉ ଯେଉଁ ପୁଅ ହେଇଥାନ୍ତା, ବିଶ୍ୱାସ କରନ୍ତୁ, ରାଗିକି ପୁରା ଏଠି ପ୍ରଳୟ କରିଥାନ୍ତା ନା ତାଡ଼ି ତୁଡ଼ି ଉପରେ ଫୋପାଡ଼ି ଦେଇଥାନ୍ତା। ଯାହା ହବ କଥାରେ ହସିଲେ ମୋତେ ଖୁସି ଲାଗିଲା। ମାନେ ତାଡ଼ି ତୁଡ଼ି ଉପରେ ବିଶ୍ୱାସ।